రాహుల్ భాయి సజ్జుభాయి చూచి చూసి నీకు జాంతు సమస్త పోలీసు బంధుమానికి ధన్యవాదం చూచుమని ତାକୁ ସେମିତି ବାଙ୍କରେ ସେଟା କିଛି କମ୍ କଥା ନୁହଁ ଆଜି ଆମେ ପଢ଼ିବାକୁ ଚାହୁଁଛେ ରାବଣ ଭିତରେ ଲୁଚି ରହିଥିବା ଅହଂକାରକୁ ଆଜି ଆମେ ପଢ଼ିବାକୁ ଚାହୁଁଛେ ରାବଣ ଭିତରେ ଲୁଚି ରହିଥିବା ଗର୍ବକୁ ଆଜି ଆମେ ପଢ଼ିଦେବାକୁ ଚାହୁଁଛେ ରାବଣ ଭିତରେ ଲୁଚି ରହିଥିବା କୌଣସି ଚିନ୍ତାଧାରାକୁ ସ୍ମୃତିବୃନ୍ଦ ଆମେ ଏହିକୁ ଧ୍ୟାନ ଆରୋହଣ କରିବା ଆଜି ସୁରକ୍ଷିତ ଆପଣମାନଙ୍କର ଦାୟିତ୍ୱ ଆମେ ସମସ୍ତେ ଦୂରତା ରଖିବା ରାବଣଙ୍କ ବିଷୟରେ ପଛକୁ ଚାଲି ଆସନ୍ତୁ କାହିଁକି ନା କେତେବେଳେ ହୁଏତ ରାବଣ ନିଶ୍ଚୟ ଆପଣଙ୍କୁ ବାଣ ମାରି ଦେଇପାରନ୍ତି ଆପଣମାନେ ସମସ୍ତେ ଦୂରେଇ ଆସନ୍ତୁ ଆପଣମାନେ ପଟ୍ଟନାୟକ ମହୋଦୟ ଆପଣମାନେ ବାରମ୍ବାର କହୁଛନ୍ତି ଆପଣମାନେ ଦୂରତା ରଖନ୍ତୁ ରାବଣଙ୍କ ନିକଟତର ହୁଅନ୍ତୁ ନାହିଁ Thank you.